ଓଡ଼ିଶା ପ୍ଲସ୍ ଖବର ହିଁ। बीड़ पंचायत समी सभ्य प्रतिनिधि देढ़ वर्ष पूरा अवसर में प्रतिक्रिया ढेंकानाल जिला ओडापड़ा ब्लॉक बीड़ पंचायत पंचायत समिति रश्मिता दास प्रतिनिधि जितेन्द्र दास देढ़ वर्ष पूरा अवसर में से भत्ता घर मंदिर विद्यालय गच लगे सहित पंचायत विभिन्न उन्नतिमूलक काम कर नैतिक मूल्यबोध संवेदनशीलता भी आम भितर बहुत अन्य अच्छा ଏବଂ ସମାଜ ପାଇଁ ଆଉ ନିରନ୍ତର ଭାବେ ସେ କାମ କରି ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ ବିଡ଼ ପଞ୍ଚାୟତର ସମୀ ସଭ୍ୟାଙ୍କ ପ୍ରତିନିଧି ଜିତେନ୍ଦ୍ର ଦାସ ତାଙ୍କ ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି ଶୁଣିବା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍। ପାନୀୟ ଜଳ ସମସ୍ୟାରେ କିଛି ଉନ୍ନତି ହୋଇଛି ଏବଂ ମନ୍ଦିର ଗୁଡ଼ାକ ସୌନ୍ଦର୍ଯ୍ୟକରଣ କରି ଆମେ କିଛି ପଦକ୍ଷେପ ନିଆଯାଇଛି। ତା ବିଷୟରେ ବି କାମ ବର୍ତ୍ତମାନ ଚାଲୁ ରହିଛି। ଆଗାମୀ ଦିନରେ ପଞ୍ଚାୟତରେ ଯେଉଁ ମୌଳିକ ସୁବିଧା ଗୁଡ଼ାକ ଥିବ କିଛି ମାତ୍ରାରେ ଆମେ ଚେଷ୍ଟା କରୁଛୁ କି ତାକୁ ସୁଧାରିବା ପାଇଁ ଏବଂ ସରକାରକୁ ନିବେଦନ କରାଯାଉଛି କି ପ୍ରତି ପଞ୍ଚାୟତରେ ଯେଉଁ ଆମର ହାତୀ ସ୍କ୍ୱାଡ଼ ହାତୀ ପ୍ରବଣ ଏରିଆ ହେଲା ବିଡ଼ ଗ୍ରାମ ପଞ୍ଚାୟତ ନୟା ଭାଗିରଥିପୁର ପଞ୍ଚାୟତ ଆଧାରା ପଞ୍ଚାୟତ ନିମିଥା ପଞ୍ଚାୟତ ମୁଟୁଆ ପଞ୍ଚାୟତ ଏଇ ଏରିଆ ହାତୀ ଯାତାୟାତର ସଦାବେଳେ ଜନସାଧାରଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯେହେତୁ ଜାତି ହାତୀ ଏରିଆରେ ପ୍ରବଳ ସେଇଥିପାଇଁ ଜନସାଧାରଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଯଦି ଦୃଷ୍ଟି ଦେବେ ତାହେଲେ ଆମେ ଅଞ୍ଚଳବାସୀ ଏବଂ ପଞ୍ଚାୟତବାସୀ ଚିରପ୍ରକୃତ ହେବୁ। ଏଇ ଦେଢ଼ ବର୍ଷ ଭିତରେ କାର୍ଯ୍ୟ କରିବାର ସୁଯୋଗ ପାଇଥିବାରୁ କିଛି ଲୋକଙ୍କର ଭତ୍ତା ହୋଇଛି, ଭିନ୍ନକ୍ଷମ ଲୋକ ପାଇଛନ୍ତି, ବିଧବା ଲୋକ ପାଇଛନ୍ତି ଏବଂ ରାସନ କାର୍ଡ଼ରେ କିଛି ଲୋକଙ୍କର ନାମ ମଧ୍ୟ ପଞ୍ଜୀକରଣ କରାଇ ସେମାନେ ବି ସୁବିଧା ପାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିବାରୁ ସେଥିରେ ବି ଲୋକ କିଛି ଉପକୃତ ହୋଇଛନ୍ତି। ଆଉ ଆଗାମୀ ଦିନ ଆମେ ଚେଷ୍ଟା କରୁଛୁ ଯେ ପଞ୍ଚାୟତରେ ଯେମିତି ଘର ହଉ କି ରାସନ ହଉ ଭତ୍ତା ବାବଦରେ ହଉ କି ସରକାରଙ୍କର ଯେକୌଣସି ଯୋଜନା ପାଇପାରୁନଥିବାରୁ ଆମେ ତାକୁ କେମିତି ଲୋକଙ୍କ ଜନସାଧାରଣଙ୍କ ପାଖରେ ପହଞ୍ଚାଇବୁ ଏତିକି ନିବେଦନ। ଓଡ଼ିଶା ପ୍ଲସ୍।